ଏହି ଗୋଟେ ବ୍ୟାଙ୍ଗଲ୍ସ ପାଇଁ ମୋ ପାଖକୁ ପ୍ରତିଦିନ ଅର୍ଡର ଆସୁଛି। କାହିଁକି ଜାଣିଲେ ଆପଣ ମଧ୍ୟ ଗୋଟେ ଅର୍ଡର କରିବେ ନିଶ୍ଚୟ। ଆକ୍ଚୁଆଲି କଥାଟା ହେଉଛି ମଙ୍ଗଳସୂତ୍ର ବ୍ୟାଙ୍ଗଲ୍ସଟାକୁ ସମସ୍ତଙ୍କୁ ଏତେ ପସନ୍ଦ ଆସୁଛି ଯେ ଯିଏ ଥରେ ବି ଅର୍ଡର କରୁଛନ୍ତି ସେ ତାଙ୍କ ଘର ଲୋକଙ୍କ ପାଇଁ ନିଶ୍ଚୟ ଆଉ ଗୋଟେ ଗୋଟେ ଅର୍ଡର କରୁଛନ୍ତି। କାହିଁକି ଜାଣିଛନ୍ତି? ଏଇ ବ୍ୟାଙ୍ଗଲ୍ସଟା ଖାଲି ଦେଖିବା ପାଇଁ ସୁନ୍ଦର ନୁହେଁ, ଏଇଟା ବହୁତ ଷ୍ଟ୍ରଙ୍ଗ ଆଉ ଡ୍ୟୁରେବଲ ବି, ୱାଟର ପ୍ରୁଫ୍ ବି। ଯେମିତି ରଫ୍ ଭାବରେ ୟୁଜ୍ କରନ୍ତୁ ତାର ସାଇନି ଆଉ ଲୁକ୍ ସେମିତି ରହିଥିବ ସବୁବେଳେ ପାଇଁ। ଆଉ ଏ ଯୋଉ ମଙ୍ଗଳସୂତ୍ରଟା ତା ଭିତରେ ଦିଆ ହେଇଛି ତାର କଲର ତ କେବେ ବି ଫେଡ୍ ହବନି, କାହିଁକି ନା ସେ ଭିତରେ ପ୍ରିଜର୍ଭ ହେଇ ରହିଲା ଗୋଲାପ ଫୁଲ ପାଖୁଡା ସହ ସିଏ ରେଜିନ ରେ ପୁରା ପ୍ରିଜର୍ଭ ହେଇ ରହିଲା। ଆଉ ମଲ୍ଟି କଲର ବ୍ୟାଙ୍ଗଲ୍ସଟା ତ ସବୁଠୁ ଆଟ୍ରାକ୍ଟ, ତା ଦେହରେ ପୁଣି ଏଭିଲାଇ ଅଛି, ସେଟା ତ ଆହୁରି ଆଟ୍ରାକ୍ସନ ର ମୂଳ କେନ୍ଦ୍ର। ମୁଁ ବି ଗୋଟେ ପିନ୍ଧିଛି ଦେଖୁନାହାନ୍ତି କେତେ ଷ୍ଟ୍ରଙ୍ଗ, ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି। ଏଇଟା ଗିଫ୍ଟିଂ ପର୍ପସ ରେ ସବୁଠୁ ବେଷ୍ଟ ରହିବ, ବହୁତ ଷ୍ଟ୍ରଙ୍ଗ ଅଛି ଯେହେତୁ ଆପଣ ଗିଫ୍ଟ ଦେବା ପାଇଁ ଚାହୁଁଥିଲେ ଏଇଟାକୁ ନିଶ୍ଚୟ ଅର୍ଡର କରନ୍ତୁ। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଭଉଣୀକୁ କଣ ଦେବି ଭାବିକି ଏଇ ଜିନିଷଟା ଦେଲେ କେମିତି ହବ କହିଲେ? ଭଲ ହବ ନା? ଭାଉଜ ମାନେ ତାଙ୍କ ନଣନ୍ଦକୁ ବି ଦେଇପାରିବେ ଏଇଟା। ଯଦି ଆପଣ ମାନଙ୍କୁ ବି ଏଇ ଡିଜାଇନ ସବୁ ଭଲ ଲାଗୁଛି ତାହେଲେ ଆଜି ହିଁ ଅର୍ଡର କରନ୍ତୁ, ଆଉ ମତେ କମେଣ୍ଟ କରନ୍ତୁ, ଇନଷ୍ଟାଗ୍ରାମ ରେ DM କରନ୍ତୁ, ତାହେଲେ ଆପଣଙ୍କର ଅର୍ଡର ରହିଯିବ।